ତ ଛତୁକୁ କାହିଁକି ହଳଦୀ ପାଣିରେ ପକାଯାଏ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆମ ଘର ସାମ୍ନାରେ କିଛି ଛତୁ ହେଇଥିଲା, ତ ଏଇଟାକୁ ମୁଁ ଯାଇକି ଟେକି ନେଇ ଆସିଥିଲି ସେଠୁ। ତାପରେ ମୁଁ ଏଇ ସାଇଡ଼୍ରେ ଆସିକି ଘର ସାଇଡ଼୍ଟା ଦେଖିଲା ବେଳକୁ ଏପଟେ ପୁଣି ବହୁତ ଗୁଡ଼ାଏ ଛତୁ ଫୁଟିଥିଲା। ତ ଦେଖିପାରୁଥିବେ, ଛତୁ ଗୁଡ଼ା ପୁରା ଫୁଟିଗଲାଣି। କେବେଠୁ ଫୁଟିଛି ମୁଁ ଜାଣିନି, ବଟ୍ କିନ୍ତୁ ଦେଖିଲା ବେଳକୁ ସେ ଫୁଟି ଯାଇଛି ଆଜି। ମୋ ନଜରରେ ପଡ଼ିଲେ ମୁଁ ଛାଡ଼ିବା ଲୋକ ନୁହଁ, ମୁଁ ଯାଇକି ନେଇ ଆସିଲି। ତାପରେ ଗୋଟେ ଗୋଟେ କରିକି ସବୁଗୁଡ଼ା ଟେକି ନେଇ ଆସିଥିଲି। ତ ମୁଁ ଦେଖିନି କେବେ ଏଇ ସାଇଡ଼୍ରେ ଛତୁ ଫୁଟିବାର, ବଟ୍ ଏଇଥର ଫାର୍ଷ୍ଟ ଟାଇମ୍ ପାଇଲି। ତ ମୁଁ ବି ଦେଖିନଥିଲି, ମୋ ମାଆ କହିଲେ ଯେଉଁ ସେ ସାଇଡ଼୍ରେ ଛତୁ ଫୁଟିଛି, ଯାଅ ଦେଖିବ। ମୁଁ ଯାଇକି ଦେଖିଲା ବେଳକୁ ସତରେ ଛତୁ ବହୁତ ଗୁଡ଼ା ଫୁଟିଥିଲା। ତ ଯାଇକି ମୁଁ ଟେକି ନେଇ ଆସିଲି। ଏଠି ଛୋଟ ଛୋଟ କଢ଼ ବି ବାହାରିଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଛତୁ ଗୁଡ଼ା ହେଇଛି। ସେ କଢ଼ଟା ଭାଙ୍ଗିଗଲା, ମୁଁ ତାକୁ ଆହୁରି ତାଡ଼ୁଛି। ମୁଁ ଗୋଟେ ପାଗେଳି ସତରେ, ଛତୁ ପ୍ରେମୀ ମୁଁ ବହୁତ। ଖାଇବାରେ ଯେତିକି ମୁଁ ତାକୁ ବି ଭଲ ନ ପାଏ, କିନ୍ତୁ ଟେକିବାରେ ମୋତେ ବହୁତ ମଜା ଲାଗେ ସତରେ। ତାପରେ ଭଲ ଭାବରେ ତାକୁ ଟେକି ନେଇ ଆସିଲି, ଏତିକି ଛତୁ ପାଇଲି। ତାପରେ ମୁଁ ଟିକେ ଛତୁ ପ୍ରେମୀ, ମାନେ ଛତୁ ଲୋଭିଆ ମୁଁ ଟିକେ। ତାପରେ ମୁଁ ପଳେଇଥିଲି ଆମ ବାଡ଼ିକୁ। ଭାବିଲି ବାଡ଼ିରେ କୁଆଡ଼େ ଛତୁ ପଡ଼ିଥିବ, ଯାଇକି ଖୋଜିଲି, କିନ୍ତୁ ମୋତେ ମିଳିଲାନି। ତାପରେ ମୋ ନଜରରେ ପଡ଼ିଲା, ଯାହା ହଉ ଦୁଇଟା ଛତୁ ଫୁଟିଥିଲା ବାଡ଼ିରେ। ତ ଭଗବାନ କହିଲେ, ୟାକୁ ଖାଲି ହାତରେ କାହିଁ ଘୁରେଇବି, ଦୁଇଟା ଛତୁ ତାକୁ ଦେଖେଇ ଦିଏ, ଯାହାହେଲେ ବି ଗୋଟେ ଦୁଇଟା ପାଉ ସିଏ। ତାପରେ ସେ ଟେକି ନେଇକି ପଳେଇ ଆସିଲି ଘରକୁ। ତାପରେ ନେଇ ଆସିଲା ପରେ ଦେଖନ୍ତୁ ଏତିକି ସମୁଦାୟ, ମାନେ ସବୁଗୁଡ଼ା ମିଶିକି ଏତିକି। ତାପରେ ତାକୁ ବାଛି ଦେଇଥିଲି, ସେଥିରେ ଯେତିକି ପାଣି ଲାଗିବା କଥା ପାଣି ଦେଇ ଦେଇଥିଲି। ତାପରେ ସେଥିରେ ହଳଦୀ ଗୁଣ୍ଡ ପକାଇଥିଲି। ମୁଁ ଶୁଣିଛି ହଳଦୀ ଗୁଣ୍ଡ ପକାଇଲେ ଛତୁରେ ଯେଉଁ କୁହନ୍ତିନି କି ସାପ ମାପ ଚଢ଼ିଥାଏ ଛତୁ ଗୁଡ଼ାକରେ, ତାର ସବୁ ବିଷ ଏକା କଟିଯାଇଥାଏ। ହଳଦୀ ପାଣି କିଛି ସମୟ ତାକୁ ଘଣ୍ଟାଟେ ବତୁରେଇକି ରଖିଥିଲି। ତାପରେ ରଖିଦେଲେ ସେଇଟା ଭଲ। ତାପରେ ମୁଁ ତାକୁ ହଳଦୀ ପାଣି ବତୁରେଇକି ରଖିଦେଇଥିଲି। ତାପରେ ତା ପାଇଁ ମୁଁ ଗୋଟେ ଆଳୁ କାଟି ନେଇଥିଲି, ଯେହେତୁ ଛତୁ ଟିକେ ଆଉ ତାକୁ ଚିପୁଡ଼ି ଦେଲେ, ମାନେ ହଳଦୀ ପାଣି ପକାଇ ସାରିଲା ପରେ ଚିପୁଡ଼ି ଦେଲେ ସେ ଦେଖନ୍ତୁ କେତେ ଛୋଟ ଟିକେ ହେଇଯାଇଛି। ତ ତାପରେ ମୁଁ କଢ଼େଇରେ ଟିକେ ତେଲ ପକାଇକି ତାପରେ ସେଥିରେ ଜିରା ପକାଇ ଦେଇଥିଲି, ଗୋଟା ଜିରା। ଗୋଟା ଜିରା ପକାଇ ସାରିଲା ପରେ ତାପରେ ସେଥିରେ ପିଆଜ ପକାଇ ଦେଇଥିଲି। ତ ପିଆଜଟାକୁ ଭଲ ଭାବରେ ଭାଜି ନେଲେ ମୋତେ ଭଲ ଲାଗେ, ବଟ୍ ଏତେ ବି ଭାଜିଲେ ମୋତେ ଭଲ ଲାଗେନି। ତ ମୁଁ ଟିକେ ମାନେ ଯେଉଁ ତରକାରୀରେ ମୁଁ ପିଆଜ ପକାଏ, ଆମର ତ ସେମିତି ପିଆଜ ପଡ଼େନି, ବଟ୍ ଯେଉଁଥିରେ ପକାଏ ମୁଁ ଟିକେ ବେଶୀ ପିଆଜ ପକାଏ, କାରଣ ମୋତେ ପିଆଜ ଖାଇବା ପାଇଁ ଭଲ ଲାଗେ। ସେଇ ଯେଉଁ ଛତୁ ଗୁଡ଼ା ହଳଦୀ ପାଣିରେ ବତୁରେଇକି ରଖିଥିଲି, ପୁରା ଘଣ୍ଟାଟେ ରଖିଥିଲି। ଘଣ୍ଟାଟେ ରଖି ସାରିଲା ପରେ ଯାଇକି ତାକୁ ରୋଷେଇ କରୁଥିଲି। ତାପରେ ତାକୁ ଭଲ ଭାବରେ ପାଣିରେ ଧୋଇ ଦେଇଥିଲି ଦୁଇ ଚାରି ଥର। ତ ତାପରେ ତାକୁ ଚିପୁଡ଼ି ଦେଇଥିଲି ଭଲକିନା, କାରଣ ନହେଲେ ବହୁତ ପାଣି ବାହାରିବ। ତାପରେ କଢ଼େଇରେ ପିଆଜ ଗୁଡ଼ା ହେଇସାରିଲା ପରେ ସେଥିରେ ଆଳୁ ପକାଇ ଦେଇଥିଲି। ତାପରେ ଆଳୁ ଗୁଡ଼ାକୁ ଭଲ ଭାବରେ ଭାଜି ସାରିଲା ପରେ, ଭାଜି ନେଇଥିଲି ଭଲ ଭାବରେ। ଭାଜି ନେଲା ପରେ ଯାଇକି ସେଥିରେ ଟିକେ ଲୁଣ ପକାଇ ଦେଇଥିଲି। ତାପରେ ସେଇ ଯେଉଁ ଛତୁ ଗୁଡ଼ାକ ମୁଁ ଭଲ ଭାବରେ ଧୋଇକି ଚିପୁଡ଼ିକି ରଖିଥିଲି, ସେଇ ଛତୁ ଗୁଡ଼ା ପକାଇ ଦେଇଥିଲି। ଦେଖନ୍ତୁ କେତେ ଟିକେ ହେଇଗଲା। ଏତେ ଗୁଡ଼ା ଛତୁ ଥିଲା, ପୁରା ଟିକେ ହେଇଗଲା। ତ ଆଳୁ ସହିତ ମିକ୍ସ ହେଇଗଲେ ସେ ଜଣା ପଡ଼ିବନି ଯେ ଛତୁ ଏନ ପଡ଼ିଛି କି ନାହିଁ। ହେଲା ତାର କିଛି ବି ରହିବନି। ତାପରେ ଭଲ ଭାବରେ ତାକୁ ମାନେ ଭଲ ଭାବରେ ଭାଜି ଦେଇଥିଲି, ଯେତେ ଛତୁ ଗୁଡ଼ାକ ବି ଭଲ ଭାବରେ ହେଇଯିବ, ଆଳୁ ଗୁଡ଼ାକ ବି ଭଲ ଭାବରେ ସିଝିଯିବ। ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜିବେ, କାରଣ ବେଶୀ ଜୋରସେ ଜାଳିଲେ ସେ ପୋଡ଼ିଯିବ, ବଟ୍ ସିଝିବନି କିଛି ବି। ତ ତାପରେ ତାକୁ ମୁଁ ଭଲ ଭାବରେ ଭାଜି ନେଇଥିଲି ରହି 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 ରହି। ତାପରେ ଭାଜି ସାରିଲା ପରେ ସେଥିରେ ମୁଁ ପକାଇଥିଲି ଟିକେ ଜିରା ଗୁଣ୍ଡ ପକାଇଥିଲି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ତାପରେ ସେଥିରେ ପଛରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଆଗେ ଏଗୁଡ଼ା ମିକ୍ସ କରିସାରେ। ତ ଏଗୁଡ଼ା ଟିକେ ମିକ୍ସ କରିବା ପାଇଁ ଲାଗିଯାଇଥିଲି। କ'ଣ ଆପଣ ଆଡ଼େ ବି ଛତୁକୁ ହଳଦୀ ପାଣି ପକାନ୍ତି? ଆଉ ଆପଣ ଛତୁକୁ କେମିତି ଭାଜନ୍ତି, ମୋତେ ଟିକେ କମେଣ୍ଟରେ କହିବେ ପ୍ଲିଜ୍। ତାପରେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଇଥିଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ତାପରେ ମୁଁ ଭଲ ଭାବରେ ତାକୁ ମିକ୍ସ କରିସାରିଲା ପରେ ତାକୁ ଭଲ ଭାବରେ ଭାଜି ଦେଇଥିଲି। ଏବେ ଦେଖନ୍ତୁ ଆଳୁ ଗୁଡ଼ାକ ବି ଟିକେ ଟିକେ ସିଝି ଯାଇଛି। ତ ଦେଖିପାରୁଥିବେ, ଏମିତି ଭଲ ଭାବରେ ତାକୁ ମୁଁ ଭାଜି ଦେଇଥିଲି। ଭାଜି ସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ରହିଲି, ଜୟ।